ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ପୁନର୍ବାର ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୋ ଭିଡ଼ିଓରେ ଗୋଟିଏ ମଣିଷ କାହିଁକି ଦୁଃଖ ପାଏ, ସେ ବିଷୟରେ ଆଲୋଚନା କରିବି। ଆଜି ଯଦି ଆପଣ ମୋ ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟିଏ ମଣିଷ ସେତେବେଳେ ଦୁଃଖ ପାଏ, ଯେତେବେଳେ କି ସେ କିଛି କର୍ମ କରି ଫଳର ଆଶା ରଖିଥାଏ। ତାପରେ ଗୋଟିଏ ମଣିଷ ଯେତେବେଳେ ବହୁତ ଲୋଭ କରେ, ଲୋଭ କରିଥିବ, କିନ୍ତୁ ଯେତେବେଳେ ଜିନିଷ ମିଳେନି, ତାକୁ ଦୁଃଖ ଆସିଯାଏ। ଯେତେବେଳେ ମଣିଷ ରାଗରେ ଜର୍ଜରିତ ହୋଇ କାହାକୁ କିଛି କଟୁ କଥା କହିଦିଏ, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ଭାବେ, ସେହି ସମୟରେ ତାକୁ ସେ ଦୁଃଖ ପାଏ। ମଣିଷ ଯେତେବେଳେ ଅନ୍ୟଠୁ କିଛି ଅଧିକ ଆଶା ରଖେ, ତା ସେ ଯାହା ଆମେ ତା ସହିତ ଯେମିତି ବ୍ୟବହାର କରିଛେ, ସେ ବି ଆମକୁ ସେଇଭଳି ବ୍ୟବହାର କରିବ, ତାହାଠୁ କିଛି ଅଧିକ ଆଶା କରିଥାଏ, ତାହା ମଣିଷକୁ ବହୁତ ଦୁଃଖ ଦିଏ। ଆଉ ଲାଷ୍ଟରେ ଆଉ ଗୋଟିଏ କଥା ଅଛି, ଯେତେବେଳେ କିଛି ଖରାପ ଲୋକର କୁମନ୍ତ୍ରଣା ଯୋଗୁଁ ନିଜର ପରିବାରଟି ନଷ୍ଟ ହୋଇଯାଏ, ସେହି ସମୟରେ ମଣିଷ ବହୁତ ଦୁଃଖ ପାଇଥାଏ। ଧନ୍ୟବାଦ। ଆଜି ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଏମିତି ସଂସ୍କାର ଧର୍ମୀ, ଆଧ୍ୟାତ୍ମିକ ଧର୍ମୀ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।